ଶିକ୍ଷିକା ମମିତା ମେହେର ହତ୍ୟା ମାମଲାରେ ଗତ ଡିସେମ୍ବର 10 ତାରିଖ ଛାତ୍ର କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କ ଉପରେ ପୁଲିସ ଆକ୍ରମଣର ପ୍ରତିବାଦରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆସି ଆନ୍ଦୋଳନ ଆରମ୍ଭ କରିଛି। ସମଗ୍ର ଓଡ଼ିଶାରେ ଆନ୍ଦୋଳନ ଓ ବିକ୍ଷୋଭ ଆରମ୍ଭ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ କଂଗ୍ରେସ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସଙ୍କ ନେତୃତ୍ୱରେ ମହିଳା, ଯୁବ ଓ ଛାତ୍ର ଆଦି ବିଭିନ୍ନ ସଂଗଠନର ଶତାଧିକ ନେତା ଓ କର୍ମୀ ଉକ୍ତ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏଥିରେ ପୁଲିସ ଆକ୍ରମଣକୁ ନିନ୍ଦା କରାଯିବା ସାଙ୍ଗକୁ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ମମିତା ମେହେର ହତ୍ୟା ମାମଲାର ଏସ୍ଆଇଟି ତଦନ୍ତ କରାଯିବା, ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଓ ଗିରଫ କରାଯିବା, ଭୁବନେଶ୍ୱର କଂଗ୍ରେସ ଭବନରେ ପୁଲିସର ପ୍ରବେଶ, ଭଙ୍ଗାରୁଜା, ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ନିର୍ମମ ଆକ୍ରମଣର ବିଚାର ବିଭାଗୀୟ ତଦନ୍ତ କରାଯିବା ଆଦି ଚାରି ଦଫା ଦାବିକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏସ୍ପିଙ୍କ ଜରିଆରେ ପ୍ରଦାନ କରାଯାଇଛି। ବାରିପଦାରୁ ବ୍ୟୁରୋ ରିପୋର୍ଟ। ହେମନ୍ତ କୁମାର ଦାସ, ଜିଲ୍ଲା କଂଗ୍ରେସ ସଭାପତି, ମୟୂରଭଞ୍ଜ। ମମିତା ମେହେର ହତ୍ୟାକାଣ୍ଡ ଦୀର୍ଘ ଦିନ ଧରି ଘଟିଲା ପରେ ମଧ୍ୟ ଏ ରାଜ୍ୟ ସରକାର, ନବୀନ ସରକାର ନୀରବ ଦ୍ରଷ୍ଟା ଏସବୁ ଦେଖୁଛନ୍ତି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସେ ଘଣ୍ଟ ଘୋଡ଼ାଉଛନ୍ତି। କିଛି ଦିନ ତଳେ ଛାତ୍ର କଂଗ୍ରେସ ବିଧାନସଭା ଘେରାଉ କରି ମମିତା ମେହେର ବିଷୟରେ ନ୍ୟାୟ ମାଗିବା ସମୟରେ ପୁଲିସ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛି, ଅକଥନୀୟ ଅତ୍ୟାଚାର କରିଛି। ପୁଲିସ ରକ୍ତାକ୍ତ କରିଦେଇଛି ଛାତ୍ରଛାତ୍ରୀମାନଙ୍କୁ ଏବଂ ଆମ ଦଳର ଯେଉଁ ମନ୍ଦିର କଂଗ୍ରେସ ଭବନ ଭୁବନେଶ୍ୱରରେ, ତା ମଧ୍ୟରେ ମଧ୍ୟ ପ୍ରବେଶ କରି ପିଲାମାନଙ୍କୁ ମାରପିଟ କରିଛି। ତାହାରି ପ୍ରତିବାଦରେ ଆଜି ଆମେ ଏସ୍ ପି ଅଫିସ୍ ସାମ୍ନାରେ ଏ ଧର୍ମଘଟ କରିଛୁ। ସାରା ରାଜ୍ୟରେ ଆଜି ହେଉଛି, ଆମ ଜିଲ୍ଲାରେ ମଧ୍ୟ ଏ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଦାବି, ଯେଉଁ ଛାତ୍ର ନେତାମାନଙ୍କୁ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପୁଲିସ ବାଡ଼େଇଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗିରଫ ଏବଂ ଇସ୍ତଫା ମୁଖ୍ୟତଃ ଦାବି। ଆଗାମୀ ପଦକ୍ଷେପ, ଆମେ ସବୁ ଏଇ ଘଟଣାକୁ ପଞ୍ଚାୟତ ସ୍ତରକୁ ନେବୁ, ଗ୍ରାମାଞ୍ଚଳକୁ ନେବୁ। ଦରଦରାମ ରୋକିବାରେ ବିଫଳ ନବୀନ ସରକାର କେବଳ ଖାଲି ପ୍ରଚାର ଆଉ ଶିଳାନ୍ୟାସ କରୁଛି ଏବଂ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ଉଛି। ଆଜି ନାରୀ ନିର୍ଯାତନା ଆମ ରାଜ୍ୟରେ ବହୁତ ବଢ଼ିଯାଇଛି, ଧର୍ଷଣ ବହୁତ ବଢ଼ିଯାଇଛି। ଏଣୁ ଏ ଅନ୍ୟାୟ ଆଉ ଏବଂ ବେକାରୀ ମଧ୍ୟ ବହୁତ ବଢ଼ିଯାଇଛି ଏବଂ ଏ ଅନ୍ୟାୟ ବିରୁଦ୍ଧରେ ଆମେ ଲୋକଙ୍କୁ ଅବଗତ କରିବା ପାଇଁ ଗ୍ରାମାଞ୍ଚଳ ୱାର୍ଡ଼କୁ ମଧ୍ୟ ଯିବୁ।